ଆଜି ଆମେ ବନେଇବା ଅମୃତଭଣ୍ଡା ସୋଲାଯାଇ ସନ୍ତୁଳା। ଅମୃତଭଣ୍ଡା ସୋଲା ଯାଇ ଟମାଟୋ। ଟମାଟର ବି ପଡ଼ିବ ନାଇଁ କି? ବୁଟ ଡାଲି, ଯେଉଁଟା ବୁଟ ଡାଲି କହନ୍ତି, ଆମର ଏଠି ସୋଲା ଯାଇ ତାକୁ କୁହନ୍ତି। ଏଥିରେ ଆମେ ଟମାଟର ବି ପକେଇବା। ଟିକେ ଟମାଟର ଅଧିକା ପକେଇବା, କାହିଁକି ନା ଅମୃତଭଣ୍ଡାଟା ଟିକେ ହାଲକା ପାଚି ଯାଇଛି। ଯେଉଁ ଅମୃତଭଣ୍ଡା ଆଉ କାଟିଥିଲେ ସନ୍ତୁଳା କରିବା ପାଇଁ, ଅମୃତଭଣ୍ଡା ବୁଟ ଡାଲି, ଏବେ ଆମେ ସେଇଟା କୁକରରେ 2ଟି ସିଟି ଲଗାଇବା। ବୁଟ ଡାଲିକୁ ଆମେ ରାତିରୁ ମର୍ଣ୍ଣିଂରୁ, ଅର୍ଲି ମର୍ଣ୍ଣିଂରୁ 1 ଘଣ୍ଟା ଭିଜେଇଛୁ, ବେଶୀ ସମୟ ଭିଜା ହେଇନି। ଏ ବୁଟ ଡାଲିଟି ଘରେ ପ୍ରସ୍ତୁତ କରାଯାଇଛି। ଏହାକୁ ଖରା ଦେଇକି, କଳା ବୁଟକୁ ଖରା ଦିଆ ହେଇକି ତାକୁ ଫେସାରେ ଚୁରା ଯାଇକି ପ୍ରସ୍ତୁତ କରାଯାଇଛି। ଆମେ ଏଥିରେ ଆଳୁ ପକାଉନାହୁଁ। ଆପଣ ମଧ୍ୟ ଆଳୁ ସହିତ ପ୍ରିପେୟାର କରିପାରିବେ ୟା ବିନା ଆଳୁରେ ମଧ୍ୟ ପ୍ରିପେୟାର କରିପାରିବେ। ଯେହେତୁ ଅମୃତଭଣ୍ଡାଟା ଟିକେ ହାଲକା ପାଚି ଯାଇଛି, ତେଣୁ ଆମେ ଟମାଟରର ପରିମାଣ ଟିକେ ଅଧିକା ଆଡ଼୍ କରୁଛୁ ଏଥିରେ। ଆମେ ଏହାକୁ 6ରୁ 7 ଜଣ ଖାଇଲା ଭଳି ପ୍ରିପାରେସନ୍ କରୁଛୁ। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେଇପାରିବେ। ଏଥିରେ ଆମେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଆମେ ଏହାକୁ କମ୍ ପାଣି ଦେଇ ପ୍ରିପାରେସନ୍ କରିବା। ଚାଚି, ଏଇଟା କୁକରରେ କେତେଟା ସିଟି ଲାଗିବ? 2ଟା ସିଟି। କୁକରରେ 2ଟା ସିଟି ଲଗାଇ ସାରିଲା ପରେ ଆମେ ଏହାକୁ ବଘାରିବା। ଆମେ ଏବେ ସନ୍ତୁଳାକୁ ବଘାରିବା। ସେଥିରେ କିଛି ତେଲ, ଶୁଖିଲା ଲଙ୍କା, ଏବେ ପିଆଜ ପକାଇବା। ପିଆଜ ହାଲକା ବ୍ରାଉନ୍ ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍, ଆମେ ସେଥିରେ ସନ୍ତୁଳାକୁ ପକାଇଦେବା। ଟିକେ ଧନିଆ ପତ୍ର is optional, ଆମେ ପକାଇ ପାରିବା, ନ ପକାଇ ପାରିବା। ପିଆଜଟା ବି ହେଇଗଲାଣି। ଏହି ତରକାରୀ, ଏଇ ସନ୍ତୁଳାଟି ଡାଇବେଟିସ୍, ବ୍ଲଡ଼ ପ୍ରେସର, ପାଇଲ୍ସ ଏସବୁ ଥିଲେ ଆମେ ଖାଇପାରିବା। ଏହା ଦେହ ପାଇଁ ବହୁତ ହି ଭଲ। ହଁ, ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏହାକୁ ବନାନ୍ତୁ। ବ୍ରେକଫାଷ୍ଟରେ ବନେଇ ପାରିବେ, ଡିନରରେ ରୁଟି ସହିତ ଖାଇପାରିବେ ଏହାକୁ। ତାପରେ ଆମେ ଏଥିରେ ଲଙ୍କା ଜିରା ଗୁଣ୍ଡ, ଲଙ୍କା ଜିରାକୁ ଭାଜିକି ପ୍ରସ୍ତୁତ କରିଛୁ ଗୁଣ୍ଡ, ସେ ଲଙ୍କା ଜିରା ଗୁଣ୍ଡ ଟିକେ ଉପରେ ଦେଇଦେବା। ହାଲକା ଲଙ୍କା ଜିରା ଗୁଣ୍ଡ। ବାସ୍, ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ବୁଟ ଡାଲି ସନ୍ତୁଳା।